ଅଛି ଠିକ ଅଛି ନୂଆ ଡିଜାଇନ୍ର ଶାଢ଼ୀଟା କେବେ ବି ପିନ୍ଧି ଦେଇଛି ନେଇକେ ଫ୍ରେଣ୍ଡସ୍ ଜୁହାର ଜିମା ସମ୍ଭଲେଇ ଆପଣମାନେ କେନ୍ତା ଅଛନ୍ ଆଶା କରୁଛେଁ ସମସ୍ତେ ଭଲରେ ଥିବେ ମୁଇଁ ମିତା ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଯେତିକି ମୋର ସାଙ୍ଗେ ନୂଆ ପୁଣ୍ୟ ଜଳିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନୂଆ ଭିଡ଼ିଓକେ ସ୍ୱାଗତ ଆଉ ଆଜି ହେଉଛେ ଗୁରୁବାର ଆଜି ହେଉଛେ 4 ନମ୍ବର ପାଲି ଗୁରୁବାର ମାନେ ଚତୁର୍ଥ ପାଲି ଗୁରୁବାର ଆଉ ମକ୍ସରୀ ମାସ ଆଜି ଲାଷ୍ଟ ମାନେ ଗୁରୁବାର ଲାଷ୍ଟ ଆଉ ସରିଗଲା ଫେର ବଞ୍ଚିଥିମା ଜିନ୍ ଜାଗିଥିମା ବୋଲେ ବର୍ଷେ ଆଉ କର୍ମା ତାର୍ମାନେ ଆଇବା ବର୍ଷେ ଆଉ କାଁ କର୍ମା ବଞ୍ଚିଥିମା ବୋଲେ ଆଉ ମୁଇଁ ଇଟା ରେଡ଼ି ହେଇଥିଲି ଗାଧି ଗୁଧା କରି ରେଡ଼ି ହେଇସାରିଲିନ ବାକି ଇଆଡ଼େ ଦାଏଲ ଆଉ ଇଟା ବସେଇଛେଁ କ୍ଷୀରି ଦାଏଲ କ୍ଷୀରି ଦୁଇଟା ବସେଇ ଦେଇଛେଁ ଦେଖୁଥିବେ ଆଉ ଇଆଡ଼େ ମହାପୁରୁ ବସା ବୋଲି ସବୁ ସାମାନ ଇଟା ରେଡ଼ି କରୁଛେଁ ଆଉ ଇଆଡ଼େ ଝୁଣ୍ଟି ବି ପକେଇ ସାରିଲିନ ଏଇଟା ଆଉ ଛୋଟ ଝୁଣ୍ଟି ଦେଇଦେଇଛେଁ କାହିଁକି ସବୁଆଡ଼େ ଝୁଣ୍ଟି ନେଇ ଦେଖାଲି ଇଠାରେ ନ ଦେଉଛେଁ ଦେଇଛେଁ ତାର୍ମାନେ ଆଉ ମହାପୁରୁ ବି ଗଧେଇ ଗୁଧାକେ ରଖିଛେଁ ରେଡ଼ି କରିକିରି ତାର୍ପରେ ଇହାଦେ ମୁଇଁ ରନ୍ଧାବଢ଼ା କର୍ମି ଆଉ ଆଜି ଆପଣମାନଙ୍କର ସେ ଯେନ୍ଟା ବି ହେଉଛି ସେୟାର କର୍ମି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍ ଦେଖିବେ ଭଲ ହେବ ଆପଣମାନଙ୍କୁ ଆଉ ଭିଡ଼ିଓଟା ଯଦି ଭଲ ହେବ ଆପଣମାନଙ୍କୁ କିନେ ଲାଇକ୍ଟେ ସେୟାର ଆଉ ସବସ୍କ୍ରାଇବ୍ଟେ କରିଦେବେ ଠିକ୍ ଅଛି ସିନେ ଚାଲୁନ୍ ଫ୍ରେଣ୍ଡସ୍ମାନେ ରନ୍ଧାବଢ଼ା କର୍ମା ଆଉ ପୂଜାପାଠ କର୍ମା ଯେନ୍ଟା ବି ହେବା ଫ୍ରେଣ୍ଡସ୍ମାନେ ମୁଇଁ ଇହାଦେ ପୂଜା କରି ସାରିଦେଲି ନ ଆଉ ତାପରେ ଇହାଦେ ଯତ୍ନି ଟିକେ ଘାଣ୍ଟମି ବୋଲଛେଁ ଯତ୍ନି ଘାଣ୍ଟି ସାରିଲା ଫେର୍ ଯେନ୍ଟା ହେଲା ଫେର୍ ରନ୍ଧାବଢ଼ା ଭାତ ଭୁତା ବସାମାନ ଦେଖୁନ୍ ଉପରେ ବି ପୂଜା କରି ସାରିଦେଇଛେ ଆର୍ ତଲେ ବି ପୂଜା କରି ସାରିଲିନ ବାକି ଆଜି ଫୁଲ ଟିକେ ଅଭାବ ହେଇଗଲା ମୋତେ ବହୁତ କମ୍ ଫୁଲ ମିଳିଲା ଆଉ ଦେଖୁଥିବେ ଖାଲି ଲାଲ ଗଞ୍ଜା ଏ ଲାଲ ଗଞ୍ଜାଟା ଟିକେ ସାନ ସାନ ବସିକିନି ବେଲେ କମ୍ ହେଇଗଲା ଫୁଲଟା ଆଉ ମୁଇଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛେ ମୋର ମହାପୁରୁମାନଙ୍କୁ ମୁଇଁ କେନ୍ତା ପୂଜା କରିଛେଁ କାଣା ଭୋଗ ଲଗେଇଛେଁ ସେ ଜିନିଷଟା ଆପଣମାନଙ୍କୁ ବି ସେୟାର କରିମି ନା ବେଲେ ସେଥିଲାଗି ଟିକେ ବ୍ୟାକ୍ କ୍ୟାମେରା କରସି କାଁକରି ସେ ଫ୍ରଣ୍ଟରେ ନେଇ ଦିଶବାର ବୋଲସେ ଆଉ ଠିକ୍ ଅଛେ ଚାଲୁନ୍ ତାହେଲେ ବ୍ୟାକ୍ କ୍ୟାମେରାରେ ଦେଖମା ଦେଖୁନ୍ ଫ୍ରେଣ୍ଡସ୍ମାନେ ଆଉ ମୋର ମହାପୁରୁ ଦେଖୁନ୍ ଆଉ ଖାଲି ଲାଲ ଗଞ୍ଜା ଫୁଲା ଜିମା ଖିଚ ହେଥିଲେ କମ୍ କମ୍ ବାକି ଦିଶୁଛନ୍ ଆଉ ମୁଇଁ କେନ୍ତା ବସେଇଛେଁ ଯେ କହିବେ ଆଉ ଇ ମହାପୁରୁ ସେଟା କିନି ଏଇଟା ବଡ଼ ବଡ଼ଟା ମା ଦେଇଛନ୍ ଇ ଯେନ୍ ହାତୀ ଦୁଇଟା ହାତୀ ଅଛନ୍ ଏଇଟା ଥାଲିରେ ବସେଇଛେ ଏଇଟା ଆଉ ଏଇଟା ତ ଆପଣମାନେ ଆଗରୁ ବି ଦେଖିଛନ୍ ଏଇଟା ମୋର ମାନେ ମୋର ଘିନ୍ଲାଟେ ଆଉ କଦଲି ଭୋଗ ଲଗେଇଛେ କଦଲି ଆଉ ନଡ଼ିଆ କରି ଭୋଗ ଲଗେଇ ଦେଇଛେ ଆଉ ଯେନ୍ତା କରସନ୍ ପୂଜା ହେନ୍ତା କରିଛେ ଆଉ ଯଦି ବି ମୁଇଁ ନାଇଁ ଜାଣିଥିବି ପୂଜାପାଠ ଟିକେ କରି ଆପଣମାନେ ମୋତେ ବତେଇଦେବେ କେନ୍ତା କରସନ୍ ଏନ୍ତା କେନ୍ତା କରସନ୍ ନାନୀ ବୋଲି ଟିକେ କହିବେ କମେଣ୍ଟରେ ଏନ୍ତା କରସନ୍ କି ସେନ୍ତା କରସନ୍ ବାକି ଆମର ଘରେ ଯେନ୍ତା ପୂଜା କରାହେସି କିନି ମୁଇଁ ହେନ୍ତା ହିଁ ପୂଜା କରିଛେ କାହିଁକି ଆମର ଘରେ କିନି ସବୁ ମୂଲା ମୂଲି କାଙ୍କଣା ଯେନ୍ ଆପଣମାନେ ଦେଇଥିସନ୍ ମୁଇଁ ଆପଣଙ୍କର ଭିଡ଼ିଓମାନଙ୍କୁ ଦେଖୁଛେ ବାକି ହେନ୍ତା ନାଇଁ ଦେଉଁ ଆମର ଘରେ ବୋଲେ ଯେନ୍ତା ହିସାବରେ ପୂଜା କରସନ୍ ମୁଇଁ ହେନ୍ତା ହିଁ କରିଛେ ଠିକ୍ ଅଛେ ଚାଲୁନ୍ ତାହେଲେ କବାର କର୍ମା ଜଲ୍ଦି ଜଲ୍ଦି ରନ୍ଧାବଢ଼ା ନାଇଁ ଉତରି ଯା ବୋଲୁଛେ ପେଲଉଛେ ବା ହେନ୍ତା ବୋଲୁଛି ଆସ ନ ଖାଲି ମୁଇଁ ହଲି ଯାଉଛେ ତମେ କେନ୍ତା ହେବ ଖାଲି ଦେଖି ଆସ ନାଇଁ କିଛି ନି ଉଡି ବୁଲୁଛ ସବୁ ଖାପି ଖାପି ଆଉଛ ତମର ଶାଢ଼ୀ ପଟା ଉପରେ ତମେ ଯାଇ ପାରି ଦେଇ ପକଉଛ ତମେ ତମର ପୁଅ କହୁଥିଲି ହେନ୍ତା କରି ଶାଢ଼ୀ ପଟା ପକେଇଛେ ବାଟ ମୁଇଁ କହନ ବୋଲତାନ ହେନ୍ତା କରି ହେରା ଥୁଇସନ୍ ପକେଇ ଦେଇଛ ନା ଥୁଇଛନ୍ ପରି ନା କେନ ଦୀପା ଅଛି ଦୀପା ପାନ ଯାଇଛେ ତମେ ଚଢ଼ ଉଡ଼ବ ବେଲେ ଦେମୁ ଯେ ଶୀତ କରୁଛି ବୋଲେ ତମେ ନି ଉଡ଼େ ବୋଲସ ଯେ ନି ନି ଉଡ଼େ ବୋଲସ ନା ଉଡ଼ବ ବୋଲେ ଦେମି ଶାଲ୍ଟେ ଆମଟା କଞ୍ଚା ହେଇଛି କାଲି କଥା ସିଲା ଆଣିଲୁ ତିନିଟା କଥା ଆଣିଛୁ ଆମେ ହଁ କାଚି କରି ଶୁଖେଇ କରି ତଲେ ଅଛି ଆର୍ ଫେର୍ ଆର୍ ଘେ ଶୁଖାମୁ ଆଜିକା କଥା ଝଡ଼େ ଝଡ଼େ ହେସି ହେଇଛି ଗୋ ହଁ ଆମେ କାଇଁ ନେମୁ ଆଉ କାଇଁ ଦେମୁ ନାଇଁ ଗ ମୁଇଁ କାଚମି ବୋଲିକିରି ପତଲା ପତଲା କରେ ବୋଲଛେ ମୁଇଁ ପାତଲ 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 କରି କରେ ବୋଲଛେ ଏଟା ଆର୍ ଟିକେ ମୋଟା କରିଥିଲେ ବି ହେଇଥିଲା ନେଇ କାଚି ପାର୍ମି ଯେନ୍ତା ଏନ୍ତା କରି ଆନ ବୋଇଲି
ନାଇଁ କାହାକେ ସେ ଧୁବା ତ ଆଇବାର ନାଇଁ ବୋଲେ ନିଜେ ଯେନ୍ତା କାଞ୍ଚି ପାରବା ଏନ୍ତା କରଲେ ସିନେ କାଁତି ସିଝେଇ ଦେମି ଶାଗ ଆଜ ଖଟିବ ତମେ ମୁଇଁ ସବୁ କରିଦେମି କେନ ରାନ୍ଧମି ସେ ବାଦାମ ଦେଇକିରି ଆଜ କେନ୍ତି ବାଦାମ ଦେମୁ ଗୋ ଆଜ ଆଜ କେନ୍ତି ବାଦାମ ଖାଇବ ଅଦା ତିଆ ରନ୍ଧାବଢ଼ା ସରିଗଲାନ ଆଉ ଏଇଟା ଶାଗ ସିଝେଇଛେ ଦେଖୁଥିବେ ଫ୍ରେଣ୍ଡସ୍ ମାନେ ସୋରିଷ ଶାଗ ସିଝେଇଛେ ଆଉ ତରକାରୀ ହେଲାନ ତରକାରୀ ହେଇଗଲାନ କ୍ଷୀରି ବି ହେଇଗଲାନ ଆଉ ହେଲାନ ଡାଲ ଭାତ ବି ହେଇଗଲାନ ଏଇଟା ଭାତ ବି ହେଇଗଲାନ ମା ଛାନୁଛନ୍ ପିଠା ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେ ଏଥିରେ ଜଲ୍ଦି ଜଲ୍ଦି ସରୁଛେ ଆଜି ଜଲ୍ଦି ସରିବା ବି ଆଉ ବହୁତ ଶାଗ ତ ଭାଜି ଶାଗ ବି କରିଦେମି ଶାଗ ଖାଲି ଦୁଇଟା ଏଇଟା ଦେଖୁନ୍ ଭାଇ ଶାଗ ସିଝେଇକି ରଖିଛେ ଏଇଟା ବି କରିଦେମି ଶାଗ ବି ଶାଗ ଦୁଇଟା ଖାଲି ହେଇଛେ ଆଜି ଠିକ୍ ଅଛେ ମୁଇଁ ତାହେଲେ ରନ୍ଧାବଢ଼ା କରସି ଫ୍ରେଣ୍ଡସ୍ ମାନେ ମୋର ବାପା ରାମିଲ କାଣା ହେଲା ମୁଇଁ ହେତିର୍ ଲାଗି ନେଇ ଦିଏ ତାହେଲେ କଥା ହେନ୍ତା ନାଇଁ କହୁଛି ହାଇ ଫ୍ରେଣ୍ଡସ୍ ଆଉ ଦେଖୁନ୍ ଆଜି ସନ୍ଧ୍ୟା ହେଇଗଲାନ ଗୁରୁବାର ଦିନର ଇଟା ସନ୍ଧ୍ୟା ହେଇଗଲାନ ଆଉ ଖାଇ ପିଇ ସାରିଲି ମଜା ଧୁଆ କଲି ଫେର୍ ଆପଣମାନଙ୍କର ସେ ମିଆ କଥାବାର୍ତ୍ତା ନାଇଁ ଲାଗିପାରିଲିନ କାହିଁକି ବାସନପତ୍ର ଯାହା ବି ମଜା ହେଇଥିଲା ସବୁ ରଖା ଥୁଆ କଲି ଆଉ ଧୂଆଁ ଧୂଆଁ ହେଇଛି ଟିକେ ଦିଶୁଛେ ଧୁଆଁ ଧୁଆଁ କେନ୍ତା ଯେ ଆଉ ମୁଇଁ ଇଟା ମାଆ ବନେଇଥିଲେ ମୁଡ଼କୁ ମଡ଼ା ମୁଡ଼କୁ ବେଗି ହେଇଛେ ଦେଖୁନ୍ ଆଉ ମାଆ ଇଟା ବନେଇ ନାଇଁ ଜାଣିଲି ମାଆକେ ଇଟା ଘନେ ଅଧେ ଛାନି ଦିଅ ବେଲିଛେ କି ନି ଇଟା ଏନ୍ତା କରି ଛାନିଛନ୍ ଇଟା ଦେଖୁନ୍ ମୁଡ଼କୁ ବେଗି ଖୁଡ଼ମୁଡ଼ କରିଦେଇଛନ୍ ମାନେ ସେ ଥଣ୍ଡା ତେଲରେ ପକେଇଦେଲେ ବେଲେ ଫାଟିଗଲା କେଚକେଚା ହେଇଗଲା ଭଲ ନାହିଁ ଆଉ ନଡ଼ିଆ ଏଇଟା ଖାଉଛେ ବୁଲି ବୁଲି ଉପରେ ଏଇଟା କିନ୍ଦୁରୁଛେ ଏଇଟା ମୁଇଁ ଉପରେ ଫ୍ରେଣ୍ଡସ୍ମାନେ ଆଜିର ଭିଡ଼ିଓ ଦେଖିବେ ଆଉ ଯଦି ଭଲ ଲାଗିଥିବା ଲାଇକ୍ ଆଉ ସେୟାର୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଫେର୍ ଯି ଲାଗିଥିବା ବେଲେ ବର୍ଷେ ଏନ୍ତା ବର୍ଷେ ହେଲେ ଯାଇକିରି ଫେର୍ ଗୁରୁବାର ହେବା ଆଉ ବଞ୍ଚିଥିମି ବେଲେ ଫେର୍ ଆପଣମାନଙ୍କର ସାଙ୍ଗେ ଯେନ୍ଟା ବି ଗୁରୁବାରର ଭିଡ଼ିଓ ଯେନ୍ଟା ବି ହେବା ସେୟାର୍ କର୍ମି ଆଉ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫେର୍ ଗୋଟେ ଭିଡ଼ିଓରେ ଦେଖା ହେମା ସେତ୍କି ବି ରହିଲି ଫ୍ରେଣ୍ଡସ୍ମାନେ ବାଏ।